ଏଠି କାରିଗର ଏତେ ହନ୍ତସନ୍ତ, ତାଙ୍କ ନିଜ ପିଲା ଛୁଆଙ୍କ ପାଇଁ ଆଜ୍ଞା କିଛି କରିପାରୁନାହାନ୍ତି। ଏବେ ଗଣେଶ ପୂଜା ପାଇଁ ଛୁଆ ପାଇଁ ଗୋଟେ ପ୍ୟାଣ୍ଟ କି ସାର୍ଟ ଆମେ କରିପାରିଲୁନି। 5000 ପରିବାର ଆମେ ଏଠି ଛଟପଟ ହେଉଛୁ। ବେଳେବେଳେ ମନେ ହେଉଛି ମୁଁ ଏ ଲାଇନ୍ରେ କ'ଣ ପାଇଁ ପଶିଲି। ଏବେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ନରଣଗଡ଼ରେ। ଇଏ ଶିଳ୍ପୀ ଗ୍ରାମ ଭାବେ ସାରା ରାଜ୍ୟରେ ପରିଚିତ, ଯେଉଁମାନେ ହାତୁଡ଼ି ଆଉ ନିହଣ ଚଳେଇ ପରିବାର ଚଳାନ୍ତି। ଏବେ କିନ୍ତୁ ସେମାନଙ୍କର ନିହଣ ନିରବି ଯାଇଛି। ଯେଉଁଟା ଆମର ହକ୍, ସେ ଜିନିଷ ବିଭିନ୍ନ ପ୍ରକାର କମ୍ପାନୀକେ ଦିଆଯାଉଛି। ଆମେ 100 ବର୍ଷ କାମ କଲେ ବି ସେତିକି ପଥର ଯିବ, ଯେଉଁ ଗୋଟେ ଗୋଟେ ମାସରେ ନେଉଛନ୍ତି। ସେଇ କାରିଗର ଆଜି କାଙ୍ଗାଳ, କାରିଗରକୁ କାଙ୍ଗାଳ କଲା କିଏ? ମୁଁ କହିବି ଗୋଟିଏ କଥା, ସରକାର କାଙ୍ଗାଳ କରିଛି, କିଛି ଶିଳ୍ପୀ ବି ଯାଦନ ଘଟିବାକୁ ଗଲଣି। ଏବଂ ଏମାନେ ତ ଖାଲି ନିଜେ ସ୍ୱାବଲମ୍ବୀ ନୁହନ୍ତି, ଆମ କଳା ସଂସ୍କୃତି ବଞ୍ଚେଇ ଆସିଛନ୍ତି। ଏମାନେ ଆମ ପର୍ଯ୍ୟଟନ ସହିତ ଜଡ଼ିତ, ଆମ ଆର୍ଥିକ ବିକାଶ ସହିତ ଜଡ଼ିତ। କିଛି ଅଣ ଓଡ଼ିଆ ମୁଷ୍ଟିମୟ ଅଫିସର ଏ ରାଜ୍ୟର ଖଣି ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ତେଣୁ ସରକାର ଏହାକୁ ଚିନ୍ତା କରିବା ଦରକାର, ସହୃଦୟତାର ସହିତ ନେବା ଦରକାର, ଗଭୀରତାର ସହିତ ଦେବା ଦରକାର। ଯଦି ଆମ ମୁହଁରୁ ଦାନା ଛଡ଼ିକି ନେଇ ଜଣେ ମନ୍ତ୍ରୀ ଦେଉଛି, ଆମେ ଗୁଳି ମୁହଁରେ ଛିଡ଼ା ହେବୁ, କିନ୍ତୁ କେବେ ପଛଘୁଞ୍ଚା ଦେବୁ ନା। ହାତୁଡ଼ି ନିହଣର ଦୁଃଖ ଖୋର୍ଦ୍ଧା ନରଣଗଡ଼ରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।